ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଖବର ଉପରେ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚାଲନ୍ତୁ, ପ୍ରଥମ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ଏକ ବଡ଼ ସମସ୍ୟା, ସରକାରଙ୍କ ବଡ଼ ଘୋଷଣା। କାଲିଠୁ ଓଡ଼ିଶାରେ ଇନ୍ଧନ ଗ୍ୟାସ୍ ଏଲପିଜି ଏବେ ସଙ୍କଟକୁ ନେଇ ଚାଲିଥିବା ଚର୍ଚ୍ଚା ଏବେ ମଧ୍ୟରେ ରାଜ୍ୟ ସରକାର ଏବେ ଖୁବ୍ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ଯେ, ବିଶେଷ କରି ପଶ୍ଚିମ ଏସିଆରେ ଏବେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଏବେ ଅଭାବ ହେବ ନେଇ ବୋଲି ଯୁଗ ସୃଷ୍ଟି ହୋଇଥିଲା ଏଲପିଜି ଗ୍ୟାପ୍। ତାହାକୁ ନେଇ ମୁଖ୍ୟ ଶାସନ ହେଉଛି ସଚିବ ଅନୁର ଗର୍ଗ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ, ଓଡ଼ିଶାରେ ଇନ୍ଧନ ଗ୍ୟାସ ସଙ୍କଟ ନାହିଁ। ଏବେ ରାଜ୍ୟରେ ଇନ୍ଧନ ଗ୍ୟାସର କୌଣସି ପ୍ରଭାବ ନାହିଁ ବୋଲି କହିଛନ୍ତି ସରକାର। ରାଜ୍ୟରେ ଆବଶ୍ୟକ ପରିମାଣରେ ଏବେ ଏଲପିଜି ଗ୍ୟାସ ଖୁବ୍ ପ୍ରଚାର ଚାଲିଛି ବୋଲି କହିଛନ୍ତି ସରକାର। କୌଣସି ଅଭାବ ହେବ ନାହିଁ ଓଡ଼ିଶାରେ ଏବେ ଏଲପିଜି ଗ୍ୟାସର। ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱରରୁ ଭୁଶୁଡୁଛି ବିଜେଡି ଦଳ। ଏବେ ଦଳ ଛାଡ଼ିଲେ ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା। ଭୁଶୁଡୁଛି ଦଳ, ଭାଙ୍ଗୁଛି ସଂଗଠନ। ବାଲେଶ୍ୱରରୁ ଧୀରେ ଧୀରେ ଛାଡୁଛନ୍ତି ବିଜେଡି। ମଙ୍ଗଳବାର ଦିନ ପୂର୍ବତନ ସାଂସଦ ଏବେ ତଥା ବରିଷ୍ଠ ନେତୃତ୍ୱ ରବୀନ୍ଦ୍ର ନାଥ ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ଏବେ ବଡ଼ ନିଷ୍ପତ୍ତି। ଏଣିକି ଆଉ ଖେଳିବନି ଟି-20 ମ୍ୟାଚ୍ ଇଣ୍ଡିଆ, ଏଥିପାଇଁ କରିବେ ପ୍ରସ୍ତୁତି। ଆସନ୍ତା ବର୍ଷ ଓଡିଆଇ ବିଶ୍ୱକପ ହେବାର କାର୍ଯ୍ୟକ୍ରମ ରହିଛି। 2026 ଟି-20 ବିଶ୍ୱକପରେ ଏବେ ଏହାପରେ ଆଇସିସିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହି ସମୟରେ ଟିମ୍ ଇଣ୍ଡିଆ ଏବେ ଖୁବଶୀଘ୍ର ଏଥିପାଇଁ ପ୍ରସ୍ତୁତି କରୁଛି। ଟେଷ୍ଟ, ଓଡିଆଇ ଏବଂ ଟି-20ର ମ୍ୟାଚ୍ ଲଗାତାର ଭାବେ ଖେଳାଯିବ। ଟି-20 ଆନ୍ତର୍ଜାତିକ ମ୍ୟାଚ୍ ସଂଖ୍ୟା ଏବେ ହ୍ରାସ ପାଇବ ଏବଂ ଓଡିଆଇ ସଂଖ୍ୟା ଅଧିକ। ପରବର୍ତ୍ତୀ ଖବର, ଏମିତି ଏକ ଖେଳାଳିଙ୍କ ଏବେ ଭାଇରାଲ ହେଉଛି ଯେ, ଶୁଭମ ଦୁବେ ଏବଂ ତାଙ୍କର ପତ୍ନୀ ଆଉ ତାଙ୍କ ପୁଅ ଏବେ ଟ୍ରେନରେ ଖୁବ୍ ଯିବାର ଖୁବ୍ ଏହି ଭିଡ଼ିଓଟି ଭାଇରାଲ ହେଉଛି। ମାସ୍କ ପିନ୍ଧି ଯାଉଥିବା ବେଳେ ରେଳରେ ଶୁଭମ ଦୁବେ ଭାଇରାଲ ହେଉଛନ୍ତି ତାର ଏଇ ଭିଡ଼ିଓଟା। ଭାରତୀୟ କ୍ରିକେଟ ଦଳର ଏକ ଅଲରାଉଣ୍ଡର ବା ପ୍ରଚୁର ବ୍ୟାଟ୍ସମ୍ୟାନ୍। ବିଶ୍ୱକପ୍ ଟି-20 ଭାରତ ଜିତିବା ପରେ ତାଙ୍କର ମଧ୍ୟ ଥାଇଥିଲା ହାତ। ସିଏ ବି କିଛି ଭାରତୀୟ ଦଳ ପାଇଁ କିଛି କରିଛନ୍ତି, ବଡ଼ ବଡ଼ ଛକା ମାରିଛନ୍ତି, ମ୍ୟାଚ୍ ୱିନ୍ କରିଛନ୍ତି। ଟ୍ରେନରେ ଶୁଭମ ଦୁବେ ମୁମ୍ବାଇ ଫେରିବାକୁ ନିଷ୍ପତ୍ତି ନେଲେ। ଅପେକ୍ଷାର ଅନ୍ତ। ପିଏମ୍ କିଷାନ ଟଙ୍କାର ଏବେ 22ତମ କିସ୍ତି ପାଇବାକୁ ଯାଇ ଏବେ ଚାହୁଁଥିଲେ ଶୀଘ୍ର ଦେଖନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ନୀତି ଏବେ ପିଏମ୍ କିଷାନ ଯୋଜନା ଅଧୀନରେ ଏବେ ଦେଶର ଲକ୍ଷ ଲକ୍ଷ ଚାଷୀ ଏବେ 2000 ଟଙ୍କାର 22ତମ କିସ୍ତି ପାଇବାକୁ ନାହାନ୍ତି ଏବଂ ଅପେକ୍ଷାରେ ଅଛନ୍ତି। ହୋଲି ପୂର୍ବରୁ ପେମେଣ୍ଟ ଆଶା କରାଯାଉଥିଲା, କିନ୍ତୁ ଏଯାଏଁ ପିଏମ୍ ଟଙ୍କାର 22ତମ କିସ୍ତି ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଯାହା ଫଳରେ ଅନେକ ହିତାଧିକାରୀ ଏବେ ପରବର୍ତ୍ତୀ ସ୍ଥାନାନ୍ତର ତାରିଖ ବିଷୟରେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯେ, ପରବର୍ତ୍ତୀ କିସ୍ତିର କ୍ରେଡିଟ୍ ସମ୍ବନ୍ଧରେ ଏବେ ତାରିଖ ସରକାରଙ୍କ ପକ୍ଷରୁ ଏବେ ପର୍ଯ୍ୟନ୍ତ କୌଣସି ସରକାରୀ ଅପଡେଟ୍ ଘୋଷଣା କରାଯାଇ ନାହିଁ। ହେଲେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏବେ କିସ୍ତି ଘୋଷଣା ମାର୍ଚ୍ଚ 13ରେ ହେବ ବୋଲି ଆଶା କରାଯାଉଛି। ପିଏମ୍ କିଷାନର ଟଙ୍କା 2000 ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଗ୍ରାମ ଗସ୍ତ କାର୍ଯ୍ୟକାରୀ କରିବାର ଆରମ୍ଭ କରୁଛନ୍ତି। ପୂର୍ବ ରିପୋର୍ଟ ଅନୁଯାୟୀ ଏବେ ଫେବୃଆରୀ ଶେଷ କିମ୍ବା ହୋଲି ପୂର୍ବରୁ କିସ୍ତି ଟଙ୍କା ଜାରି କରାଯାଏ ବୋଲି ଏବେ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ଚାଷୀଙ୍କ ଖାତାକୁ ଏବେ ପିଏମ୍ କିଷାନର 22ତମ କିସ୍ତି ପେମେଣ୍ଟ ହୋଇନାହିଁ ବୋଲି ସୂଚନା ମିଳୁଛି। ଏହା ଆଶା କରାଯାଉଥିବା ପୂର୍ବ ବର୍ଷର ଧାରା ସୂଚନା ଅନୁଯାୟୀ ଯେ ଫେବୃଆରୀରେ ପିଏମ୍ କିଷାନ ଟଙ୍କା ଆସିବାର ସୂଚନା ମିଳୁଛି। କିନ୍ତୁ ଏ ବର୍ଷର 2026 ତଥ୍ୟ ଅନୁଯାୟୀ ଫେବୃଆରୀରେ ପିଏମ୍ କିଷାନ 22ତମ କିସ୍ତି ଟଙ୍କା ଆସିନାହିଁ ବୋଲି ଦ୍ୱନ୍ଦ୍ୱରେ ଅଛନ୍ତି ଚାଷୀ। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ନୀତି ଏବେ ପିଏମ୍ କିଷାନର ସାରା ଭାରତରେ ଏବେ କ୍ଷୁଦ୍ର ସୀମାନ୍ତ ଚାଷୀ ସହାୟତାକୁ ଏବେ ପ୍ରଦାନ କରେ ବୋଲି ଏହି ଯୋଜନା ଅଧୀନରେ ଚାଷୀ ଖୁବ୍ ଶୀଘ୍ର ଉପଲବ୍ଧ ହୋଇପାରନ୍ତି। ଯୋଗ୍ୟ ଚାଷୀମାନେ ଏବେ କେନ୍ଦ୍ର ସରକାରଙ୍କ ଠାରୁ ବାର୍ଷିକ 2000 ଟଙ୍କା ପାଆନ୍ତି ବୋଲି, ସରି, ବାର୍ଷିକ 6000 ଟଙ୍କା, 2000 ନୁହେଁ। ଏହି ରାଶି 2000 ଲିଖିତ ଅନୁଯାୟୀ ଏବେ ତଥ୍ୟ ମିଳୁଛି ଯେ, ସମାନ କିସ୍ତିରେ ବଣ୍ଟନ କରାଯାଏ। ଏହି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ନିଶ୍ଚିତ ସୂଚନା କରେ ଯେ, ଟଙ୍କା କୌଣସି ମଧ୍ୟସ୍ଥି ପ୍ରକାର ନାହିଁ ପାଖରେ ଆସି ପହଞ୍ଚିଯିବ ବୋଲି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 2019ରେ ଏହା ଆରମ୍ଭ ହୋଇଥିଲା। ଏହା ସରକାରଙ୍କ ଚାଷୀଙ୍କ ପାଇଁ ଏକ ବଡ଼ ସହାୟତା ବା ବଡ଼ ଆୟ ଅନୁଯାୟୀ ଆକଳନ କରାଯାଉଅଛି। ଶେଷ କିସ୍ତି 2025ରେ କରାଯାଇଥିଲା ବୋଲି ଆଶଙ୍କା ରହିଅଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।